दशरथ वाल्मीकि ହେଇଗଲା ତ ପ୍ରଭୁ ନାମରେ କେତେ ଶକ୍ତି ଅଛି ଦେଖନ୍ତୁ ତାକୁ ଭୁଲ ଭାବରେ ଯଦି ବି ବୋଲନ୍ତି ନାମକୁ ଯଦି ଭୁଲ ଭାବରେ ବୋଲନ୍ତି ଅଜାଣତରେ ମଧ୍ୟ ଜାଣିକି ହେଉ ବା ଅଜାଣତରେ ହେଉ ଠିକ ହେଉ ବା ଭୁଲ ହେଉ ପ୍ରଭୁ ନାମରେ ବିଧି ବିଧାନ ସହିତ ହେଉ ବା ବିଧି ବିଧାନ କିଛି ଜାଣିନଥାନ୍ତୁ ଆପଣ ଶୌଚ ଅଶୌଚ କିଛି ବାଛ ବିଚାର ନାହିଁ ପ୍ରଭୁ ନାମ ନେବା ଯେଉଁମାନେ ଭଜନ ଜଣାଣ କୀର୍ତ୍ତନ ବେଳେ ହାତରେ ତାଳି ମାରି ନାମ କୀର୍ତ୍ତନ କରୁଥିବେ ଏ ନାରଦ ଶ୍ରୀ ସୀତାମାନଙ୍କର ତାଳିରେ ଉଡ଼ାଇ ନା ପ୍ରଭୁ ଯେଉଁଠି ଆପଣ ରହନ୍ତି ସେଠି ପାପ ପାପ ରୋଗ ସଂଗଠିତ କରୁଛନ୍ତି ତାକୁ କିଛି ରହେ ନାହିଁ ରହିପାରିବା ନାହିଁ ରେ ନାରଦ ଯୋଉଠି ମୁଁ ରହିବି ଏସବୁ ରହିପାରିବ ନାହିଁ ନା ପ୍ରଭୁ ଯେଉଁମାନେ ହାତରେ ତାଳି ମାରି ଆପଣଙ୍କ ନାମ କୀର୍ତ୍ତନ ନା ଏ ଦୁନିଆ ସଂସାର नर शरीर धारण करी नश्वर शरीर धारण करी से ईश्वर प्रभुंकर विचित्र लीला रामंकर विचित्र लीला को वर्णना करवा ये सहज कथा नुहे गोस्वामी तुलसी कहले निर्गुण रूप सभावती सपन बजाई सपन अगुण न चरित सुनी मगा
Berteman, kurang-kurang